ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କକେୟା ଦୁର୍ଗା। ଚର୍ମ ଧୁଡ଼ୁ ଧୁଡ଼ୁ ଶରୀର, ବୟସ ପାଖାପାଖି 60 ଛୁଇଁଲାଣି, ଦେହ ସାରା ଏମିତି ଚିହ୍ନ। କକେୟାଙ୍କର ପରିବାର ବୋଲି କେହି ନାହାନ୍ତି। ମନ୍ଦିର ଆଗରେ ଭକ୍ତ ଦେଉଥିବା ଦାନରୁ ଯାହା ମିଳେ ତାକୁ ନେଇ ପେଟ ପୋଷନ୍ତି ଏ ବୃଦ୍ଧା ଜଣକ। ଆଉ ସରକାରୀ ସହାୟତା ନାଁରେ ତାଙ୍କୁ ମିଳୁଛି କେବଳ 5 କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ହେଲେ ଏହି ମହାମାରୀ ଓ ଲକଡାଉନ୍ ଘୋଷଣ ତାଙ୍କ କଷ୍ଟକୁ ଦ୍ୱିଗୁଣିତ କରିଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ଆଜି ଯାଏ ପକ୍କା ଘରଟିଏ ପାଇନାହାନ୍ତି ବୃଦ୍ଧା କକେୟା। ସେହିପରି ଜନମତି ଶନିଙ୍କର ମଧ୍ୟ ସମାନ କାହାଣୀ। ଦୀର୍ଘ ବର୍ଷ ହେଲା ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି ଜନମତି। ଲକଡାଉନ୍ ଯୋଗୁଁ ଦର୍ଶନ ପାଇଁ ମନ୍ଦିର ବନ୍ଦ, ଭକ୍ତ ଆସୁନାହାନ୍ତି ଆଉ ଭୋକିଲା ରହୁଛନ୍ତି ଜନମତି। କେ ମୋର ମା ନାଇଁ, ବାପା ନାଇଁ, ଭାଇ ନାଇଁ, ବୋନ ନାଇଁ, କିଏ ନାଇଁ ନା ମୋର ଘରକେ ଆଇବ ବୋଲେ ଭଟା କୁରିଆ ଦେଖବ, ଜାଣିଲ ଏତେ ଗୁଲଗୁଲା ଲୋକ ଅଛୁ। ଥାରେ ଲେଖି କରି ଦେଲି କାହିଁ ଆସିଲା ନାଇଁ, ଆସିନା କାହିଁ କଲେକ୍ଟର ଅଫିସ କୁ ଯାଇଥିଲୁ, ହଁ ଘର ଲାଗି ଆର କିଏ ଅଛେ ଯେ ବନେଇ ଦେବା, ତମେ ଆମର ମା ବାପା ନେ ନାଇଁ ଦେବା, ତମେ ଦେଖିଲେ ଆମର ମୋର ଘରକେ ଜାଣିବ ନେ କିଏ ଦେବା ଖାଇବାକେ, ସରକାର ହେ 6 ଅଡ଼ା ଚଲ କି 7 ଅଡ଼ା ଚଲ ଦେଉଛନ୍ତି, ଏଟା କେତେ ଦିନ ଖାଇବୁ, ଲକ୍ଷିଲା ଘରକେ ଗୋଟେ ପହର ନେଇ ହେବା। ମୁଇଁ ଛୁଆବେଳୁ ବସିକରି ଏଠି ବାପା ଆମେ ଖାଲକେ ଯାଉଛେ ନା, ବୁଢ଼ୀ ହେଇଗଲି ନା, ଜାଣିଲ ଇ ଭିକିଆ ମାଗି ମାଗି କରୁ ମୋର ଛୁଆ ପିଲାକେ ବି ପୋଷୁଛେ, ଆମ ମନୁଷ୍ୟ ବି ଥିଲା ଛୋଟା କୋଲାଟା ସେ ବି ତ ମରିଗଲା ନା। ମୁଇଁ ଏବେ ଗୋଟେ ଲୋକ ଆମେ 3 ମାଇ ପିଲା ଅଛୁ, ମାସକେ ନେଇକା 15 କିଲୋ ଚଉଲ କେ 3 ମାଇ ପିଲା ମାସ ଗୋଟେ ଖାଇ ଆସି କୁହ, ଆମର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ, ଭୁଇଁ ନାହିଁ, ଭିକିଆ ବି ଗଲେ ନେଇକା ପଡ଼ା ନାହିଁ, କେନ୍ 2 ଅଡ଼ା 3 ଅଡ଼ା ଚଉଲ ଆନୁ ଖାଉଁ, ଏ ମଣ୍ଡିରେ ନେଇକା ପୂଜା ବି କିଏ କରି ଆସିଲେ ଆମକେ ଦିଅନ୍ ଭିକିଆ, ଏବେ ତ କିଏ ନାଇଁ ଆଇବାର ନା, ଡରନ୍ ମାଡ଼େ ତ କିଏ ଦେବା ଆମକେ, ହଏ ଲକଡାଉନ ହେଇଛେ। ଏବେ ମାଲକାନଗିରି ଯିବା। ଖଇରପୁଟ ବ୍ଲକ ପଦିଆପାଲି ଗାଁର ଆଦୁପାଙ୍ଗି ବିଦ୍ୟୁତ ଆଘାତରୁ 20 ବର୍ଷ ତଳେ ଡାହାଣ ହାତ ହରାଇଥିଲେ ଆଦୁ। ଦୀର୍ଘ ବର୍ଷ ଧରି ଏଭଳି ଅଭିଶପ୍ତ ଜୀବନ କାଟୁଛନ୍ତି ଆଦୁ। କୌଣସି ପରିଚୟପତ୍ର ନଥିବାରୁ ଆଦୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ନା ଅଛି ପକ୍କା ଘର, ନା ମିଳୁଛି ରାସନ। ଜିରା ଦଦରା ପଲିଥିନ ତଳେ ଶୀତ ବର୍ଷା ଖରାମାଡ଼ ସହି ଗାଁ ଲୋକଙ୍କ ଗାଈ ଚରାଇ କଷ୍ଟମଷ୍ଟେ ଚଳୁଛନ୍ତି। ଅନେକ ଥର ସରକାରୀ ବାବୁ ଓ ଜନପ୍ରତିନିଧିଙ୍କୁ ଗୁହାରି କରି ବି ନିରାଶ ହୋଇଛନ୍ତି ଆଦୁ। ଆଦୁ ବାବୁଙ୍କର ହାତ ନାହିଁ କି ବା ତାର କିଏ ନାହିଁ, ସେ ଯେମିତି ଯେମିତି ଚଳୁଛି, ମିଳିଲେ କାଉଛି ନହେଲେ ନାହିଁ, ସେ ସେମିତି ଭୋକ ଉପାସରେ ରହୁଛି। ହେଲେ ସରକାର ବି ତାର ପାଇଁ କିଏ ଚିନ୍ତା କରୁନାହାନ୍ତି କି ଦେଖୁନାହାନ୍ତି, ଏତେ ବର୍ଷ ହେଲା ତାକୁ କିଏ ଦେଖୁନାହାନ୍ତି, ତାର ଭାଇ ନାହିଁ ବନ୍ଧୁ ନାହିଁ। ଆମର ଜୀବନ ଦୁଃଖାଇ ଗୁରୁ କ'ଣ ଦିନେ ଫେଜ ପୂଜା ଆଣି ଗୁରୁ ଦେଲେ ସରି, ସେ ବାବୁ ଖାଇଲାନି ନହେଲେ ନାହିଁ, ଗୋଟେ ହାତରେ ଖାଇକି କେମିତି କୁଦ କି ଚାଉଲ କି ମିଳେଇ କରି ଗୋଟେ ହାତ ତାଣି ରାନ୍ଧି କରି କେମିତି କରି ଖାଇଲାନି, ଏ ସରକାର ମିଶା କେମିତି ଏତେ ଦିନ ଯାକ ଦେଖ ତ ନାହିଁ ଜାଣ ତ ନାହିଁ, ତା ଘର ନାହିଁ, ଦୁଆର ନାହିଁ, ତା ମାଇକ ନାହିଁ, ପିଲା ନାହିଁ, ତାର ଭାଇ ନାହିଁ, ବନ୍ଧ ନାହିଁ, କିଏ ଶୁଣି ନାହିଁ। ତେବେ କେବଳ ଯେ କଳାହାଣ୍ଡି କି ମାଲକାନଗିରି ନୁହେଁ, ବର୍ଷ ବର୍ଷ ଧରି ବିକାଶର ବାଟ ଉଗାଳୁଛି ଦାରିଦ୍ର୍ୟର କଳା ବାଦଲ। ନୀତି ଆୟୋଗ SDG ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ତଳଆଡ଼ୁ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ରାଜ୍ୟଗୁଡ଼ିକ ପାଇଁ 32ରୁ 86 ଭିତରେ ସ୍କୋର ରହିଥିବା ବେଳେ ଓଡ଼ିଶାକୁ ମିଳିଛି ମାତ୍ର 40। ରାଜ୍ୟର 1/3 ଅର୍ଥାତ୍ 33% ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଓଡ଼ିଶା ସରକାର ଭଲ ଭାବରେ ପହଞ୍ଚି ନାହାନ୍ତି, ସବୁ ଜାଗାରେ ସରକାର ପଚେଇଛନ୍ତି। ଆମେ ଯଦି ଦେଖିବା ଏଠି ଘର ଦେଖିବା, ଏବେ ବି ଓଡ଼ିଶାରେ ରାଜ୍ୟ ସରକାର ଯେତେବେଳେ ଦାବି କରୁଛନ୍ତି ଯେ ଆମେ ସମସ୍ତଙ୍କ ମୁଣ୍ଡ ଉପରେ ଘର ଦେଇଦେଇଛୁ, ବାସ୍ତବ ଚିତ୍ର ଆଜି ଇଏ ଇଣ୍ଡେକ୍ସ ଖୋଲି ଦେଇଛି, ଏବେ ବି ଆହୁରି 15% ଲୋକଙ୍କ ଘରେ କଚ୍ଚା ଘର ଅଛି, ଇଏ ହଉଛି ବାସ୍ତବ ଚିତ୍ର। ଦାରିଦ୍ର୍ୟ ଅଭାବ ଆହୁରି ଉତ୍କଟ ହେଇଛି ଆଙ୍କ ସମୟରେ, କନସୋଲିଡେଟେଡ୍ ହେଇଛି ବିଜୁ ଜନତା ଦଳର ସରକାର ସମୟରେ, ସଂଖ୍ୟା ବଢ଼ିଛି, ପରସେଣ୍ଟେଜ୍ ନୁହେଁ ସଂଖ୍ୟା ବହୁ ପରିମାଣରେ କମିଛି, ଏବଂ ଦାରିଦ୍ର୍ୟର ଯେଉଁ କାଟିବା, ଯେଉଁ ଯେଉଁ ଦାରିଦ୍ର୍ୟ ଯେଉଁ କଷଣ ବୋଲି କୁହାଯାଏ, ଯେଉଁ କଷ୍ଟ କୁହାଯାଏ, ତାହା ଆହୁରି ଅଧିକ ବଢ଼ିଛି। ଓଡ଼ିଶାର ପିଛା ଛାଡ଼ୁନି ଦାରିଦ୍ର୍ୟତା। ଗରିବୀ ଦୂରୀକରଣ ପାଇଁ ଯେତେ ଯୋଜନା ହେଲେ ବି ଏହାର ସୁଫଳ ଲୋକେ ପାଉନାହାନ୍ତି।
ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇ, କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝି ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।